सत थिला हाथी किंतु मिछ थिला गज साथी भूल को लुचेबाकु फरेस्टर खेली थिले चाल अधिकारी संपर्क को दलीदेला जंगली दंता चाकिरी बंचाइबा पाई मृतकंकु करिदेले कर्मचारी ओडिशा रिपोर्टर हातरे तथ्य खोलिला बापुंक कारनामा खबर र सत जानिबा पूर्वरु प्रथमे सुनिनेबा जंगल विभाग रे जंगली कारबार करूथिबा डीएफओ साहेबंक रविवार र प्रतिक्रिया स्थापन जाइथले एलिफेंट ट्रैकिंग ड्यूटी जाइथले तनो हटात हाथी तंकु जो बेक रु असिटी आक्रमण कला सेति पे दुई जण इंजर्ड अछन्ति आ जणको माइनर इंजर्ड अछि से माने बेस पहुचिबे ଶୁଣିଲେ ତ ବାବୁଙ୍କ ବୟାନ ଗତକାଲି ସନ୍ଧ୍ୟାରେ ହାତୀ ଆକ୍ରମଣରେ ତିନି ଜଣ ଗୁରୁତର ହେଲା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଡିଏଫଓ ଦମ୍ଭିଲା ସ୍ୱରରେ କହିଥିଲେ ଆମ ଷ୍ଟାଫ ମାନେ ହାତୀ ଘୋଡ଼ାଇବାକୁ ଯାଇ ଦୁଇ ଜଣ ଗୁରୁତର ହୋଇଛନ୍ତି ଜଣେ ଆହତ ହୋଇଛନ୍ତି ବାରମ୍ବାର କହୁଥିଲେ ଆମ ଷ୍ଟାଫ ମାନେ ସାହେବଙ୍କ କଥାକୁ ବି ଗଣମାଧ୍ୟମ ବିଶ୍ୱାସ କଲା ତିନି ଜଣଙ୍କ ଭିତରୁ ଜଣଙ୍କ ଜୀବନ ଗଲା ତୁରନ୍ତ ଦାୟିତ୍ୱରେ ଥିବା ଫରେଷ୍ଟର କହିଲେ ଜଣେ ଗଜ ସାଥୀଙ୍କ ମୃତ୍ୟୁ ହୋଇଛି ଉଭୟ ଫରେଷ୍ଟର ଓ ଡିଏଫଓଙ୍କ ପ୍ରତିକ୍ରିୟାକୁ ନେଇ ଗଣମାଧ୍ୟମରେ ଶିରୋନାମା ହେଲା ଗଜ ଆକ୍ରମଣରେ ଗଜ ସାଥୀ ମୃତ ମୃତ ଯୁବକ ଜଣକ ଦେଉଗାଁ ଥାନା ଡଙ୍ଗରପଡ଼ା ଗାଁର ରୂପେଶ ଛତ୍ରିଆ ଆଉ ଏପଟେ ମୃତକଙ୍କ ସୋସିଆଲ ମିଡିଆ ଆଇଡିକୁ ବି ଦେଖନ୍ତୁ ସ୍ପଷ୍ଟ ଭାବରେ ଲେଖା ଅଛି ସେ ଜଙ୍ଗଲ ବିଭାଗର କର୍ମଚାରୀ ତେଣୁ ସନ୍ଦେହର ଅବକାଶ ନଥିଲା ଗଜସାଥୀଙ୍କ ମୃତ୍ୟୁକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ହେଲା ଏବେ ଶୁଣନ୍ତୁ ଗତକାଲି ରୂପେଶଙ୍କ ମୃତ୍ୟୁ ପରେ ଆମକୁ ପ୍ରତିକ୍ରିୟା ଦେଇ କ'ଣ କହିଥିଲେ ଦାୟିତ୍ୱରେ ଥିବା ଲକ୍ରି ଫରେଷ୍ଟର ସୁନୀଲ ଛତ୍ରିଆ ଇଏନ୍ ରୂପେଶ ଛତ୍ରିଆ ତାର ଘରଟା କେନ ଡଙ୍ଗରପଡ଼ା ବୋଲେ କେନ ଅଛିଟା ଦେଓଗାଁ ବ୍ଲକ ଦେଓଗାଁ ବ୍ଲକର ଆଚ୍ଛା ଇନକେ ଇନସେ କେନ୍ ପୋଷ୍ଟ ଥିଲେ ଆଜ୍ଞା ଇନସେ କେନ୍ ପୋଷ୍ଟ ଥିଲେ କହୁଥିଲି ଗଜସାଥୀ ହିସାବରେ ରଖା ହେଇଥିଲା ଓ ଗଜସାଥୀ ହିସାବରେ ଏବେ ଆସନ୍ତୁ ନଜର ପକାଇବା ଜଙ୍ଗଲ ବିଭାଗର ଜଙ୍ଗଲୀ କାରବାର ଉପରେ ଓଡ଼ିଶା ରିପୋର୍ଟର ହାତରେ ଲାଗିଥିଲା ସାଂଘାତିକ ତଥ୍ୟ ମୃତ ଯୁବକ ରୂପେଶ ଛତ୍ରିଆ ଜଙ୍ଗଲ ବିଭାଗର କୌଣସି କର୍ମଚାରୀ ନଥିଲେ ବରଂ ଦବଙ୍ଗ ଫରେଷ୍ଟର ସୁନୀଲ ଛତ୍ରିଆଙ୍କ ପାଇଁ ପ୍ରକ୍ସି ଫରେଷ୍ଟରର କାମ କରୁଥିଲେ ସମ୍ପର୍କରେ ଫରେଷ୍ଟର ସୁନୀଲ ଛତ୍ରିଆ ଓ ରୂପେଶ ଛତ୍ରିଆ ଭାଇ ଭାଇ ଦେଓଗାଁ ଅଞ୍ଚଳରୁ ଯାଇ ତୁର୍କିଲାରେ ଭାଇ ସୁନୀଲ ସହିତ ରହୁଥିଲେ ରୂପେଶ ଏପରିକି ସୁନୀଲଙ୍କ ଜାଗାରେ ସେ ଡ୍ୟୁଟି ବି କରୁଥିଲେ ଗତକାଲି ବି ସୁନୀଲଙ୍କ ପରିବର୍ତ୍ତେ ଅନ୍ୟ ଦୁଇଜଣ ବନ କର୍ମଚାରୀଙ୍କ ସହିତ ହାତୀ ଘୋଡ଼ାଇବା ପାଇଁ ରୂପେଶ ଯାଇଥିଲେ ଇଏ ସେହି ସମୟର ଏକ୍ସକ୍ଲୁସିଭ୍ ଦୃଶ୍ୟ ଅନ୍ଧାର ରାତିରେ ହାତୀ ଘୋଡ଼ାଉଛନ୍ତି କର୍ମଚାରୀ ଉଠାଇଥିବା ଦନ୍ତାର ଫଟୋରୁ ସ୍ପଷ୍ଟ ଜଣାପଡ଼ୁଛି ଅତି ନିକଟତର ହୋଇଥିଲେ ରୂପେଶ ତେଣୁ ଦଳି ଦେଇଥିଲା ଦନ୍ତା ଆଉ କଥା ଲୁଚାଇବାକୁ ଯାଇ ପ୍ରଥମେ ଡିଏଫଓ ଆମ ଷ୍ଟାଫ ବୋଲି କହିଥିବା ବେଳେ ଫରେଷ୍ଟର କହିଥିଲେ ଗଜସାଥୀ ହେଲେ ଏବେ ଡିଏଫଓଙ୍କ ପ୍ରତିକ୍ରିୟା ଭିନ୍ନ ଓଡ଼ିଶା ରିପୋର୍ଟର ମାଧ୍ୟମରେ ସତ ସାମ୍ନାକୁ ଆସିଲା ପରେ ଶୁଣନ୍ତୁ ଡିଏଫଓଙ୍କର ବଦଳିଥିବା ପ୍ରତିକ୍ରିୟା ରୋକ୍ଠକ୍ କହୁଛନ୍ତି ମୃତ ରୂପେଶ ଆମ କର୍ମଚାରୀ ନୁହେଁ ଅଧିକ ତଦନ୍ତ ହେବ ସେପଟେ ମୃତ ରୂପେଶଙ୍କ ପରିବାର ଲୋକେ ଭିନ୍ନ କଥା କହୁଛନ୍ତି ସେ ଅବଶ୍ୟ ଲଟକିକି ସେ ଆମ ଦା ଗୋଟେ ଫରେଷ୍ଟର ଅଛନ୍ ସେଟା ସାଙ୍ଗେ ଯାଇଥିଲି ସେନେ ହାତୀ ଆକ୍ରମଣ ହେଲା ଇଏ ବି ଥିଲା ପାଖେ ଗୋଟେ ରାସ୍ତା ସାଇଡ଼ରେ ବାଇକ୍ ରଖିକରି ବୋଲେ ସିଆଡ଼ୁ ଯେତେବେଳେ ଇମାନେ ଏବେ ଫେରେଇଲେ ବୋଲେ ଆଟାକ୍ କଲାବେଳେ ୟାର ଡୋଳି ନି ପାରିଲାନ ସେନେ ତାକୁ ମାଡ଼ି ଦେଇକରି ପଳେଇଗଲା ଆର ଆମେ ଚାହୁଁଛୁ ତାଙ୍କର ପରିବାର ମୋର ଭାଉଜ ଗୋଟେ ଅଛନ୍ ଆଉ ମୋ ବଡ଼ ବାପା ବଡ଼ ମା ଅଛନ୍ ତମେ ତିନି ଜଣ ନ ତାଙ୍କର ଛୁଆ ପିଲା କେହି ନେଇନ ତାହାକେ ଆମକେ କେନ୍ଦ୍ର କ୍ଷତିପୂରଣ ଗୋଟେ ସରକାର ଆଡ଼ୁ ସାହାଯ୍ୟଟେ ମିଳିଲେ ତାଙ୍କର ପରିବାର ଆର୍ଥିକ ସ୍ଥିତିରେ ଟିକେ ଉନ୍ନତି ହେବା ବୋଲି ଆମେ ଭାବୁଛୁ ସେଟା କାଲି ପ୍ରୋଟେକ୍ସନ୍ ଡ୍ୟୁଟି କରୁଥିବା ସମୟରେ ହାତୀ ତିନି ଜଣଙ୍କୁ ଆଟାକ୍ କରିଥିଲା ହଠାତ୍ ମାନେ ଫେସ୍ ଟୁ ଫେସ୍ ହେଇଯାଇଥିଲେ ହାତୀ ପାଖରେ ଆଉ ତିନି ଜଣ ଲୋକଙ୍କୁ ଆମେ ତୁରିକେଲା ହସ୍ପିଟାଲ ତାଙ୍କୁ ପ୍ରିଲିମିନାରି ଟ୍ରିଟମେଣ୍ଟ କରାଯାଇଥିଲା ତାପରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ମେଡ଼ିକାଲକୁ ତାଙ୍କୁ ଅଣାଯାଇଥିଲା ଏବଂ ଚିକିତ୍ସା ତିନି ଜଣ ହେଉଥିଲେ ନାଇଁ ସେ ଗଜସାଥୀ ନାହାନ୍ତି ନର୍ମାଲ ପବ୍ଲିକ ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା ସେଟା ଡିଟେଲ ଇନକ୍ୱାରି କଲେ ଜଣାପଡ଼ିବ କୁହାଯାଉଛି ସେ ହିଁ କାମ କରୁଥିଲେ ଫରେଷ୍ଟର ଯାଉନଥିଲେ ଡ୍ୟୁଟି ଇଏ ଭାଇକୁ କରାଉଥିଲେ କାମ
मीछ कहिबारे माहिर वन विभाग साधारण लोकंकु कामरे लगाई दंता मुह को ठेली देले फॉरेस्टर एबे कर्मचारी को कारनामा को नहीं हरर गणारे अधिकारी सते जमिति वन विभाग को लागिछि शनि दशा कंटा बांजीरु अंतिम ओ बलांगीरु घटेश्वर ओ कैमरा पर्सन करुणाकरण सहित मनोरंजन ओडिशा रिपोर्टर।